नमस्कार समस्तिंकु, मो नाम प्रियदर्शिनी मुनि एवं मो मोर चैनल पीएम्स लाइफ साइंस को आपण मानको स्वागत करुची। मो आशा करुची पूर्व वीडियोस को आपण माने देखी थिबे एवं आपण मानकर प्रिपरेशन रे हेल्प हेथिबो, किछटा वैल्युएबल इन्फॉर्मेशन आपण मानको मिलथिबो। आजिका वीडियो रे आमे डिस्कशन करबा लास्ट जा क्वेश्चन बळका रहि जाइछि। सो ऑलरेडी आमे बहुत गुडी क्वेश्चन आमे डिस्कशन करि सारलेनी। सो एई वीडियो रे मो नेक्स्ट पार्ट स्टार्ट करुची। सो चलंतु डिस्कशन करबा। A dash is used to introduce recombinant DNA into cells. Recombinant DNA रे खास करके हमें foreign DNA को host cells भीतर introduce करूँ एवं foreign DNA को introduce करवा पे हमको vector रा आवश्यकता पड़े एवं vector मानकर जी आपण ये option देखिए देन ये आप D number option आसी जाऊँगी vector रो। सो आपर ये आंसर आसीगला option number D। देन 78 रो क्वेश्चन जदि आपण देखिबे, क्वेश्चन पचरा जाय छी, इन ए सीरीज ऑफ इम्यून सिस्टम एक्सपेरिमेंट्स द थायमस ग्लैंड्स वेयर रिमूव्ड फ्रॉम बेबी माइस, व्हिच ऑफ द फॉलोइंग वुड यू प्रेडिक्ट एज लाइकली रिजल्ट्स। ओके, जेतेबेळे आपण थायमस को रिमूव कर दोउचोंदी गोटे ऑर्गेनिज्म रो बॉडी रु, थायमस रो काम कोन, एमाने टी सेल्स को मैच्योर करिवारे हमकु हेल्प करंती एवं जेतेबेळे गोटे मैच्योर टी सेल एमएचसी सहित इंटरैक्ट करिवो, एमएचसी कौन मेजर हिस्टो कंपैटिबिलिटी कॉम्प्लेक्स, एमानकर काम कौन, एमाने एंटीजन को प्रेजेंट करंती कहा को टी सेल्स मानको। तो सपोज धरि दियंतु ये गोटे सेल हला जे कि एमएचसी को रिप्रेजेंट करूचे एवं से एंटीजन को एमती रिप्रेजेंट कला कहा प्रति टी सेल्स मानको, एमान रहले टी सेल्स। तो टी सेल्स माने कौन करंती एठी आपनकर एमएचसी एटी इंटरैक्ट कला दे जहाँ भी आपनकर इंटरैक्शन हला से अनुसार आपनकर टी सेल कौन करिवो साइटोकाइन्स को रिलीज करिवो एवं ए एंटीजन को कंप्लीटली डीएक्टिवेट करिवारे किमा डिग्रेड करिवारे हमको हेल्प करे। तो जत्ते बळे आपण थायमस को रिमूव कर दोउचंती एठी आ गोटे भी जिंस आसे कोन, एमएचसी मानकर मेजर रोल केते बळे आसे जत्ते बळे ग्राफ्ट रिजेक्शन किंबा एक्सेप्टेंस कथा आसे। ग्राफ्ट रिजेक्शन एवं एक्सेप्टेंस माने कौन, जेतेबेले गोटे डोनर ऑर्गेनिज्म अछि एवं गोटे रिसिपिएंट अछि, डोनर किछिटा सब्सटेंस निजर किछिटा टिश्यू को रिसिपिएंट को जेतेबेले डोनेट करे, तो एठी गोटे जिंस हमको ध्यान रखिबार कौन थाए कि डोनर रो बॉडी एवं रिसिपिएंट बॉडी भीतर से तिनी मैचिंग रहिबा दरकार, आ से मैचिंग जिंसडा आमी केतेबेले आसीबो हमर प्रॉपर जेतेबेले दि जणकर एमएचसी मॉलिक्यूल प्रॉपर थिबो समान थिबो, अदरवाइज इमीडिएटली रिसिपिएंट बॉडी डोनर रो टिश्यू को एज एन एंटीजन भाबर रिकॉग्नाइज करिबो एवं सेही एंटीजन से मानक अगेंस्ट रे टी सेल्स मानों को भी सी एक्टिवेट करिवा स्टार्ट करिवो। तो अल्टीमेटली हबो कोन टी सेल्स माने एमएचसी सहित इंटरैक्ट करिवे एवं ताक भीतर कोन हबो माने जहां भी आपण कर इम्यून रिस्पोंस रिएक्शन जहां भी स्टार्ट हबो। तो जते बेले आपण टी सेल्स को आई मीन थायमस को जते बेले आपण रिमूव कर दउ छथि तो पूरा एमएचसी रही एठी आपण कर इंटरैक्शन कंप्लीटली जीरो हे गेला। तो जते बेले एमएचसी सहित इंटरैक्शन कंप्लीटली जीरो हे गेला टी सेल रो, तो कोनोसी भी टिश्यू आपण रिजेक्शन रो क्वेश्चन ही अराइज हबनी बिकॉज एठी सब प्रकार रो सेल आपणकर एक्सेप्ट हे जबो बिकॉज एमएससी सेतेबेले ही माने माने फ्रूटफुल वे रे काम करिवे तळ आपणकर टी सेल्स ताकु रिसीव करिवो, बट एठी तो टी सेल ही आपणकर नाही बिकॉज आपण थायमस को बाहर कर दे छन, देन एमएससी रे इठे असुविधा कोठी हला। तो एमएससी अल्टीमेटली से जिंस गुडा को आउ एज एन एंटीजन भाबरे कोनोसी प्रकार रो कंसीडरेशन हबो नाही। ओके, देन 79 जदि आमे देखिबा, जस्ट एबे आमे संगे संगे क्वेश्चन डिस्कशन करथिले कि कहार मैचिंग रहबा निहेते दरकार, ऑप्शन नंबर सी मेजर हिस्टो कंपैटिबिलिटी कॉम्प्लेक्स भीतर सिमिलैरिटी रहबा निहेते भाबे दरकार। नेक्स्ट क्वेश्चन, इंसेक्ट मानकर आइज जदि आपण देखिबे आपणको कंपाउंड आइज मिलिबो आपणको सिंपल आइज भी मिलिबो, सिंपल आइज मानक केस रे जोटा अछि सेटा को ओसेली बिली कहा जाय, एटा ओटे डायरेक्ट क्वेश्चन। सो ओसेली आपण ठीक आंसर हे जइबो। Which of the following insect structure is not homologous to the others listed? तो जेते बड़ा आपण होमोलोगस कथा कहउछन एठी दैट मीन्स आपणकर फंक्शन डिफरेंट थिबो बट स्ट्रक्चर वाइज एमानकर सिमिलैरिटीज आसी जिवो, से जबरे आपणकु होमोलोगस ऑर्गन्स बोली कहा जाए। तो होमोलोगस रे जदि आपण देखिबे विंग्स ऑब्वियसली एटा तो गोटे डिफरेंट स्ट्रक्चर आसुचि, बट एंटीना मैंडिबल्स एंड चेलिसी रे एमानकर स्ट्रक्चरल सिमिलैरिटीज आपणकु बहुत गुडी मिल जिवो। तो ये आप ऑड आसीजो विंग्स, दैट मीन्स ऑप्शन नंबर ए विंग्स आसीजो आप ऑड। ओके, देन 4 हाइड्रोक्सिलेशन ऑफ स्पेसिफिक प्रोलाइन रेसिड्यूज ड्यूरिंग कोलाजन सिंथेसिस रिक्वायर्स ऑल ऑफ द फॉलोइंग। कोलाजन सिंथेसिस टाइम रे आपन को दरकार आयरन,
କୋଲାଜେନ୍ ସିନ୍ଥେସିସ୍ ଟାଇପ୍ରେ ଆପଣଙ୍କୁ ଦରକାର ଆମାଇନୋ ଏସିଡ୍ସ, ବିକଜ୍ ତା'ର ହିଁ ହାଇଡ୍ରୋକ୍ସିଲେସନ୍ ହେଲେ ଆପଣଙ୍କର କୋଲାଜେନ୍ ସିନ୍ଥେସିସ୍ରେ ହେଲ୍ପ ହୁଏ। ଦେନ୍ ଆପଣଙ୍କୁ ଦରକାର ଭିଟାମିନ୍ ସି ଆଜ୍ ଅ କୋ ଫ୍ୟାକ୍ଟର। ଭିଟାମିନ୍ ସିକୁ ଆମେ ଅଦରୱାଇଜ୍ କ'ଣ କହିପାରିବା, ଆସ୍କର୍ବିକ୍ ଏସିଡ୍ ବୋଲି ବି କହିପାରିବା। ତ ସକ୍ସିନେଟ୍ର ଏଠି କୌଣସି ରୋଲ୍ ନାହିଁ। ଦେନ୍ ଏଟ୍ ହେବ, ବି ହେବ ଏବଂ ସି ହେବ। ଡି ଏଇଠି ଆପଣଙ୍କର କୌଣସି ପ୍ରକାରର କଣ୍ଟ୍ରିବ୍ୟୁଟ୍ କରେ ନାହିଁ। ଦ୍ୟାଟ୍ ମିନ୍ସ ଯଦି ଆଇ ମିନ୍ ଓଲ୍ଟା ମୁଁ କହିଦେଲି, ଯଦି ଆପଣ ଆନ୍ସର୍ ଦେଖିବେ ତାହେଲେ ଏଇଠି ଆପଣଙ୍କର ସକ୍ସିନେଟ୍ ଡି ହେଇଯିବ ଆପଣଙ୍କର ଆନ୍ସର୍। 83 ଯଦି ଦେଖିବେ, ଇନ୍ ଅଲ୍ ଏନ୍ଜାଇମ୍ସ ତ ଆକ୍ଟିଭ୍ ସାଇଟ୍, ଆକ୍ଟିଭ୍ ସାଇଟ୍ ଆମେ ତାକୁ କହୁ ଯେଉଁଠି ଆପଣଙ୍କର ସବଷ୍ଟ୍ରେଟ୍ ଯାଇକି ବାଇଣ୍ଡ ହେଇପାରେ। ତ ଅପସନ୍ ନମ୍ବର ଏ, ଏଇଟା ଗୋଟେ ଡାଇରେକ୍ଟ କ୍ୱେଶ୍ଚିନ୍, ପ୍ଲସ୍ ଟୁ ଲେବୁଲ୍ର କ୍ୱେଶ୍ଚିନ୍ ଏଇଟା। ସୋ ଅପସନ୍ ନମ୍ବର ଏ ଆପଣଙ୍କର ଏଇଠି ଠିକ୍ ଆନ୍ସର୍ ହେଇଗଲା। ଦେନ୍ 84 ଯଦି ଆମେ ଦେଖିବା, ଷ୍ଟ୍ରକ୍ଚରାଲ୍ ଫିଚର୍ସ ଦ୍ୟାଟ୍ ଆର୍ କମନ୍ ଟୁ ଅଲ୍ ପ୍ରୋଷ୍ଟାଗ୍ଲାଣ୍ଡିନ୍ସ ଇନକ୍ଲୁଡ୍। ପ୍ରୋଷ୍ଟାଗ୍ଲାଣ୍ଡିନ୍ ମାନଙ୍କର ଯେତେବେଳେ ସିନ୍ଥେସିସ୍ ହୁଏ, ଏମାନେ ଖାସ କରି କିଛିଟା ସ୍ପେସିଫିକ୍ କମ୍ପୋନେଣ୍ଟସ୍ ଉପରେ ଡିପେଣ୍ଡ କରନ୍ତି। ଏବଂ ସେ କମ୍ପୋନେଣ୍ଟସ୍ ମାନଙ୍କର ଯଦି ମୁଁ ଗୋଟେ ଲିଷ୍ଟ ଆଉଟ୍ କରିବି, ଖାସ କରିକି ମାନେ 20 କାର୍ବନ୍ସ ର ଗୋଟେ ହାଇଡ୍ରୋକାର୍ବନ୍ ଉପରେ ଏମାନେ ଡିପେଣ୍ଡ କରନ୍ତି। ତା ସହିତ ଏମାନଙ୍କ ସହିତ ଏମାନଙ୍କୁ ଦରକାର ଅନ୍ସାଚୁରେଟେଡ଼୍ ଫ୍ୟାଟି ଏସିଡ୍ ମାନଙ୍କର ବି ଆବଶ୍ୟକତା ପଡ଼ିଥାଏ। ଦେନ୍ ଏଇସବୁ ଜିନିଷ ମିଶିକି ଆପଣଙ୍କର ଗୋଟେ 5 କାର୍ବନ୍ ବାଲା ରିଙ୍ଗ ଆପଣଙ୍କର ତିଆରି ହୁଏ, ଯେଉଁଥିରେ କି ପ୍ରୋଷ୍ଟାଗ୍ଲାଣ୍ଡିନ୍ ସିନ୍ଥେସାଇଜ୍ ହୁଏ। ତ ଆଲ୍ଟିମେଟଲି ଏ ସବୁଗୁଡ଼ାକ ଜିନିଷ ଭିତରେ ଯଦି ଆପଣ ଦେଖିବେ, ଦେନ୍ 20th କାର୍ବନ୍ ଏଠି ଆପଣଙ୍କର ଠିକ୍ ଆନ୍ସର୍ ଆସିଯିବ, ବିକଜ୍ ଏଇଠି ଅପସନ୍ଟା ହିଁ ଏ ଭିତରେ ଅଛି। ସୋ ଅପସନ୍ ନମ୍ବର ଏ ଇଜ୍ ଅ ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ଦ ଲିକ୍ୱିଡ୍ ପାର୍ଟ ଅଫ୍ ବ୍ଲଡ୍ ଆଫ୍ଟର୍ ଦ ଫାଇବ୍ରିନୋଜେନ୍। ଯଦି ଆପଣଙ୍କର ପାଖରେ ବ୍ଲଡ୍ ଅଛି, ଦେନ୍ ବ୍ଲଡ୍ରୁ ଆପଣ ଯଦି ଫାଇବ୍ରିନୋଜେନ୍କୁ ରିମୁଭ୍ କରିଦେଉଛନ୍ତି, ଦ୍ୟାଟ୍ ମିନ୍ସ ଆପଣ କ୍ଲଟିଂ ଫ୍ୟାକ୍ଟର୍କୁ ଏଇଠୁ ରିମୁଭ୍ କରିଦେବେ। ଆଉ ଯେତେବେଳେ ଆପଣ ବ୍ଲଡ୍ରୁ କ୍ଲଟିଂ ଫ୍ୟାକ୍ଟର୍ ରିମୁଭ୍ କରିଦେଉଛନ୍ତି, ଦେନ୍ ଅଲ୍ଟିମେଟଲି ଆପଣଙ୍କୁ କ'ଣ ମିଳିବ ଏଠି, ସେରମ୍। ଦ୍ୟାଟ୍ ମିନ୍ସ ଅପସନ୍ ନମ୍ବର ସି। ଦ ଆର୍ଏନ୍ ଇନ୍ ଦ ସେଲ୍ ୱିଥ୍ ଦ ଗ୍ରେଟେଷ୍ଟ ସିକ୍ୱେନ୍ସ ଡାଇଭର୍ସିଟି, ସିକ୍ୱେନ୍ସ ଡାଇଭର୍ସିଟି ଆପଣଙ୍କର ସବୁଠୁ ବେଶୀ ଆସିବ ଏଇଠି ଏମ୍ଆର୍ଏନ୍ଏ ଭିତରେ, ବିକଜ୍ ସବୁଠୁ ମ୍ୟାକ୍ସିମମ୍ ଆପଣଙ୍କ ମାନେ କୋଡ଼ିଂ ରିଜନ୍ସ ଏବଂ ନନ୍ କୋଡ଼ିଂ ଏମ୍ଆର୍ଏନ୍ଏ ମାନେ ବି ଏହାର ଭିତରେ ଆସିଯାଉଛନ୍ତି। ଅଦରୱାଇଜ୍ ଆର୍ଆର୍ଏନ୍ଏ, ଟିଆର୍ଏନ୍ଏ ଏମାନଙ୍କର ତ କନଷ୍ଟାଣ୍ଟ ଥାଏ, ଏମାନଙ୍କର କୌଣସି ପ୍ରକାରର ଚେଞ୍ଜେସ୍ ଆସିନି। ବଟ୍ ଏମ୍ଆର୍ଏନ୍ଏ କେସ୍ରେ ଆପଣଙ୍କୁ କୋଡ଼ିଂ ବାଲା ବି ମିଳିଯିବ, ନନ୍ କୋଡ଼ିଂ ବାଲା ବି ମିଳିଯିବ। ତ ଡାଇଭର୍ସିଟି ଆପଣଙ୍କର ଏମ୍ଆର୍ଏନ୍ଏରେ ବେଶୀ ଆସିବ, ଦ୍ୟାଟ୍ ମିନ୍ସ ଅପସନ୍ ନମ୍ବର ଏ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ଦ ହାର୍ଟ ବିଟ୍ ବିଗିନ୍ସ। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ ଯଦି ଏଠି ଦେଖିବା ଆମେ, ସୋ ହାର୍ଟ ବିଟ୍ ବିଗିନ୍ସ ୱିଥ୍ ଦ ଡିପୋଲାରାଇଜେସନ୍ ଅଫ୍ ସାଇନୋ ଆଟ୍ରିଆଲ ନୋଡ଼, ଏସ୍ଏ ନୋଡ଼ ଯାହାକୁ କୁହାଯାଏ, କିମ୍ବା ଆପଣ ପେସ୍ ମେକର୍ ବୋଲି ବି ତାକୁ କୁହାଯାଏ। ଏଇଠୁ ଆପଣଙ୍କର ଷ୍ଟାର୍ଟ ହୁଏ, ଏସ୍ଏ ପାଖରୁ ଦେନ୍ ଏଭିକୁ ଯାଏ, ଏଭି ନୋଡ଼ ଆଟ୍ରିଓ ଭେଣ୍ଟ୍ରିକୁଲାର ନୋଡ଼, ଏଭି ନୋଡ଼ରୁ ଆପଣଙ୍କୁ ବଣ୍ଡଲ୍ ଅଫ୍ ହିସ୍, ଦେନ୍ ବଣ୍ଡଲ୍ ଅଫ୍ ହିସ୍ରୁ ପର୍କିଞ୍ଜି ଫାଇବର। ସୋ ସର୍ବପ୍ରଥମେ ଆପଣଙ୍କର ଷ୍ଟାର୍ଟ ହେବ ସାଇନୋ ଅରିକୁଲାର ଆଟ୍ରିଆଲ ନୋଡ଼ କିମ୍ବା ଅରିକୁଲାର ନୋଡ଼ରୁ। ଏ ଲିଙ୍କେଜ୍ ଗ୍ରୁପ୍ କରେସ୍ପଣ୍ଡସ୍ ଟୁ, ଲିଙ୍କେଜ୍ ଗ୍ରୁପ୍ ଆମେ କାହାକୁ କହିବା, ଯେତେବେଳେ ଗୋଟେ କ୍ରୋମୋସୋମ୍ରେ ଗୋଟେ ଗ୍ରୁପ୍ ଅଫ୍ ଜିନ୍ସ ଥିବେ, ଯେଉଁମାନେ ମାନେ କଣ୍ଟିନ୍ୟୁଅସ୍ଲି ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ଯେତେବେଳେ ଇନହେରିଟ୍ ହେଉଥିବେ, ତ ପୁରା ଗୋଟେ ଗ୍ରୁପ୍ଟା ହିଁ ଏକା ସାଙ୍ଗରେ ଇନହେରିଟ୍ ହେଉଥିବ, ତାକୁ ଆମେ ଲିଙ୍କେଜ୍ ବୋଲି କହିବା। ତ ଏମାନଙ୍କ ଭିତରେ କମ୍ବିନେସନ୍ ହୁଏନି, ବିକଜ୍ ଏମାନେ ବହୁତ କ୍ଲୋଜ୍ଲି ଆସୋସିଏଟ୍ ହେଇକି ଥାଆନ୍ତି, ତ ଏମାନଙ୍କ ଭିତରେ କମ୍ବିନେସନ୍ ହୁଏ ନାହିଁ। ଆଉ ଏମାନେ ଯେ ଆସ ଅଛି ନେକ୍ସଟ ଜେନେରେସନ୍କୁ ଟ୍ରାନ୍ସମିଟ୍ ହୁଅନ୍ତି, ତ ଏଇଟା କମ୍ପ୍ଲିଟଲି କ୍ରୋମୋସୋମ୍ର ହିଁ ଆସିଯାଉଛି ପାର୍ଟ। ଦେନ୍ ନେକ୍ସଟ ଆସିଗଲା ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍, ଆଟ୍ରିଆ କଣ୍ଟ୍ରାକ୍ଟସ୍। ଆଟ୍ରିଆ ଆପଣଙ୍କର ସେତେବେଳେ କଣ୍ଟ୍ରାକ୍ଟ ଅନ୍ ହେବ ଯେତେବେଳେ ଆପଣଙ୍କର ଭେଣ୍ଟ୍ରିକ୍ୟୁଲ୍ ରିଲାକ୍ସେସନ୍ କଣ୍ଡିସନ୍ରେ ଥିବ। ଏବଂ ଏକ୍ଜାକ୍ଟ ଯଦି ଆମେ କହିବା, ୟୁଜୁଆଲି କଣ୍ଟ୍ରାକ୍ସନ୍ ପ୍ରୋସେସ୍ ଗୁଡ଼ାକ ତ ଆଜ୍ ଇଟ୍ ଇଜ୍ ହୁଏ, ସେମାନଙ୍କର କୌଣସି ଓଭରଲାପିଂ ହୁଏ ନାହିଁ। କିନ୍ତୁ ଡାଏଷ୍ଟ୍ରଲ୍ ପ୍ରୋସେସ୍, ଦ୍ୟାଟ୍ ମିନ୍ସ ଆପଣଙ୍କର ଅରିକୁଲାର ଡାଏଷ୍ଟ୍ରଲ୍ କିମ୍ବା ଆପଣଙ୍କର ଭେଣ୍ଟ୍ରିକୁଲାର ଡାଏଷ୍ଟ୍ରଲ୍, ଏମାନଙ୍କ ଭିତରେ ଓଭରଲାପିଂ ହୁଏ, ଯେଉଁଟାକୁ ଆପଣଙ୍କର ଜଏଣ୍ଟ ଡାଏଷ୍ଟ୍ରଲ୍ ବୋଲି କୁହାଯାଏ। ତ ଯେତେବେଳେ ଆପଣଙ୍କର ଭେଣ୍ଟ୍ରିକ୍ୟୁଲ୍ ଡାଏଷ୍ଟ୍ରଲିକ୍ କଣ୍ଡିସନ୍ରେ ଥିବ, ସେତେବେଳେ ଟାଇମ୍ରେ ଆପଣଙ୍କର ଅରିକୁଲାର କଣ୍ଟ୍ରାକ୍ସନ୍ଟା ଷ୍ଟାର୍ଟ ହୁଏ। ଯଦି ଆପଣ କାର୍ଡିଆକ୍ ସାଇକେଲ୍ର ପ୍ରୋସେସ୍ ଯଦି ଆପଣ ଦେଖିବେ, ଦେନ୍ ସେଇଥିରେ ବେଟର୍ ଆପଣଙ୍କର ଏଇ ଜିନିଷର ଅଣ୍ଡରଷ୍ଟାଣ୍ଡିଂ ଆସିଯିବ। ବଟ୍ ଯଦି ଆପଣ ଡାଏଷ୍ଟ୍ରଲ୍ ଦେଖୁଛନ୍ତି, ଦେନ୍ ଭେଣ୍ଟ୍ରିକୁଲାର ଡାଏଷ୍ଟ୍ରଲ୍ ଯେଉଁ ଟାଇମ୍ରେ ଚାଲିଥାଏ, ସେଇ ଟାଇମ୍ ମାନେ ଟୁୱାର୍ଡ଼ସ୍ ଦ ଏଣ୍ଡ ଅଫ୍ ଡାଏଷ୍ଟ୍ରଲ୍, ଦ୍ୟାଟ୍ ମିନ୍ସ ସମ୍ଭାବ ଆପଣଙ୍କର ଡାଏଷ୍ଟ୍ରଲ୍ କଣ୍ଟିନ୍ୟୁ କରୁଥିବ, ସେ ଡାଏଷ୍ଟ୍ରଲ୍ ଆଡ଼କୁ ଆପଣଙ୍କର ଅରିକୁଲାର ସିଷ୍ଟ୍ରଲ୍ ଷ୍ଟାର୍ଟ ହୁଏ। ସୋ ଏଇଠି ଡ୍ୟୁରିଂ ଦ ଡାଏଷ୍ଟ୍ରଲ୍, ଅପସନ୍ ନମ୍ବର ବି ଆସିଯିବ ଏଇଠି ଆପଣଙ୍କର ଠିକ୍ ଆନ୍ସର୍, ଡ୍ୟୁରିଂ ଦ ଡାଏଷ୍ଟ୍ରଲ୍। ଆଉ ଏଠି ସ୍ପେସିଫିକ୍ ତ ମେନ୍ସନ୍ କରାଯାଇନି, ବଟ୍ ଏଇଟା ଡ୍ୟୁରିଂ ଦ ଭେଣ୍ଟ୍ରିକୁଲାର ଡାଏଷ୍ଟ୍ରଲ୍ ଆପଣଙ୍କର ଆଟ୍ରିଆ କଣ୍ଟ୍ରାକ୍ସନ୍ ଷ୍ଟାର୍ଟ ହୋଇଯାଏ। ସୋ ଦ ଟିସୁ ଲେୟାର୍ କମନ୍ ଟୁ ଅଲ୍ ବ୍ଲଡ୍ ଭେସଲ୍ସ, ଏଇଟା ତ କମନ୍ କ୍ୱେଶ୍ଚିନ୍, ଏଣ୍ଡୋଥେଲିୟମ୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ଇଫ୍ ପ୍ୟାରେଣ୍ଟ ହାଭ୍ ଏ ବି ବ୍ଲଡ୍ ଗ୍ରୁପ୍ ଆଣ୍ଡ ଓ ବ୍ଲଡ୍ ଗ୍ରୁପ୍, ତ ସପୋଜ୍ ଧରିଦିଅନ୍ତୁ ପ୍ୟାରେଣ୍ଟ ୱାନ୍
ये रहिला आपनकर पेरेंट टू, जणकर रहिला ब्लड ग्रुप ओ एबी, जणकर रहिला ओ, दैट मींस एलील एठी आई ए एंड आई बी थिबो और एठी आई ओ एवं आई ओ थबो। तो जदि आपण एठी कंबाइन करिवे दुटा एक जिंस को देन आपण को का मिलबो आई ए मिलबो आई ओ देन आई बी मिलला देन आई ओ। और आपण माने जानि जति ओ हला आपणकर रिसेसिव एलील एवं ए किबा बी एसब रहिला आपणकर डोमिनेंट एलील। देन अल्टीमेटली आइदर ए ब्लड ग्रुप हम छुआर कि बी ब्लड ग्रुप हम। सो ऑप्शन नंबर बी होगा ठीक आंसर। देन नेक्स्ट क्वेश्चन, सिमिलर सेट ऑफ रेगुलेटरी जीन्स कंट्रोल डेवलपमेंट इन अरबिडोप्सिस ड्रोसोफिला एंड माइस। द जीन्स आर कॉल्ड जिते बड़े जो जीन्स मैंने आप स्ट्रक्चरल डेवलपमेंट सेगमेंटेशन एसबु हेल्प करते से होमियोटिक जीन्स भी कहुए। सो आंसर ये आपशन नंबर आसीज सी जोटी कि आपंकर होमियोटिक जीन्स। सो सी। Then if the total concentration of adenine equal to thymine is 56%, what will be the concentration of cytosine in the genome? That means jadi apanakara A equal to T rahichi, that means ame equal mane 56% achi. That means A equal to T mane apana taku 2A bi likhi dei paribe, kichi problem nahi, 56% rahila। तो जदि आपणकर एडेनाइन आ थायमिन केवल 56% रहुचे देन सिंपल गोटे जिनस करंतु 100 to 56 को माइनस कर दियंतु देन एठी आपणको मिलिगला 44। दैट मींस जी एवं सी हेगला आपणकर 44। जेमिति ए आउ टी माने कॉम्प्लीमेंटरी बेस पेयरिंग, तो जेतिकी ए थिबो सेतिकी ही टी थिबो, सेमिति जी आउ सी भी माने कॉम्प्लीमेंटरी बेस पेयरिंग करंति, तो जेतिकी जी थिबो सेतिकी ही सी थिबो। तो जदि आमे ताकु इक्वल इक्वल करबा, जेमिति आमे ए कु आमे ए आउ टी कु नेके आमे 2a लिखि दे छै, सेमिति आमे जी आउ सी कु नेके 2c भी लिखि दे परबा, एका जिंस हबो किछ भूल नै। तो जदि 2c हला आपनकर 44, देन सी इटसेल्फ हिजबो आपनकर 22, देन ऑप्शन नंबर एठा आपनकर हिजबो डी। देन नेक्स्ट है आपणकर 94, व्हिच ऑफ द फॉलोइंग इज द मोस्ट मस्कुलर चैम्बर। मस्कुलर चैम्बर रहिजबो आपणकर ओके, सो आई थिंक हाँ, सो मस्कुलर चैम्बर, मस्कुलर चैम्बर आपणकर सेइटा हुए जोटा जो जहाँ ऊपर प्रेशर सब बेसी थाए पंपिंग पई, और सेइटा हला आपणकर आउटा जहाँ संगे अटैच थाए, एंड दैट इज योर लेफ्ट वेंट्रिकल। सो लेफ्ट वेंट्रिकल पाखरु जेहेतु आपनकर ब्लड टा पंप हे कि टुवर्ड्स द टिश्यू डिस्ट्रीब्यूट हे कि जाय, तो ता ऊपर सबटु बेसी प्रेशर थाय, और सेटा सबटु बेसी मस्कुलर और लार्जर भी थाय, साइज वाइज भी बडो थाय और मस्कुलर थाय। सो लेफ्ट वेंट्रिकल इज द राइट आंसर। लेक्टोटाइप, लेक्टोटाइप हम सेतेबेले कहिबा जेतेबेले एटा होची आपनकर इवोल्यूशन, इवोल्यूशन र पॉइंट ऑफ सिलेबस भीतर आपनको किछटा नोमेनक्लेचर पार्ट मिलिबो। से नोमेनक्लेचर भीतर जेमती आपनकर रहिला न्यूटाइप अच्छे, लेक्टोटाइप अच्छे, देन आपणकर हलो टाइप अच्छे, देन पारा टाइप अच्छे, बहुत गुड़े टाइप ऑर्गेनिज्म्स मानक मानने टाइपिंग पार्ट से मानक डिवाइड करा जाए। सो लेक्टोटाइप आम से कह सपोज धर दिखुं गोटे लोक जी साइंटिस्ट गोटे से किसी ऑर्गेनिज्म मानक मानने गोटे प्रथम थर कर गोटे कि ऑर्गेनिज्म मानक सी आईडेंटिफाई करजिम मान भितर सी गोटे गोटे पर्टिकुलर ऑर्गेनिज्म को सी सिलेक्ट कले जहाँ को एज अ रिप्रेजेंटेटिव करेंगे से पर्टिकुलर ग्रुप। ओके, तो से कहुए होलो टाइप जहाँ को आम सपोज धर दिखुं आपको कि आर्थ्रोपोडा मिलला, बर्तमान आर्थ्रोपोडार गोटे रिप्रेजेंटेटिव हिसाब से आपड़ ने होलो टाइप कहते सपोज धर दिखुं से होलो टाइप आपर कौन जगह आपर मिसिंग होगा। देन अल्टीमेटली से जो मेन ऑर्गेनिज्म जो सब प्रथम जहाँ को देखी थी से मेन ऑर्गेनिज्म जो आपर लॉस हो जाए, देन अल्टीमेटली कंपेंसेट करने आप कौन करेंगे आप जो बाकी जो बड़का ऑर्गेनिज्म अच्छे भितर गोटे रिप्रेजेंटेटिव नहीं आसवे और एज अ रिप्रेजेंट कर करेंगे जिते बड़े आपको कि जगह डिफाइन करार अच्छे, तो एज अ रिप्रेजेंटेटिव ने कारण ऑलरेडी आप ओरिजिनल ऑर्गेनिज्म को आप लॉस कर किंबा ओरिजिनल ऑर्गेनिज्म मिस आउट हो जाए किंबा डेड हो जाए जहाँ भी रीजन था से आप वर्तमान ना, दैट मीनस आप होलो टाइपटा वर्तमान ना, जो एक्चुअल ऑर्गेनिज्म जो आप सब प्रथम आइडेंटिफाई करते जो एक्चुअल ऑर्गेनिज्म सी वर्तमान आपरे ना, तो जिते न रहा देन अल्टीमेटली आप करेंगे कौन बाकी जो आपर ऑर्गेनिज्म रे मैंने से मेजर ग्रुप रूपुरु गोटे ऑर्गेनिज्म ने होलो टाइप आप रिप्रेजेंट करेंगे, तो से जगह से होलो टाइप कहुजानी बिकज होलो टाइप तो जो ओरिजिनल ऑर्गेनिज्म जो मेन ऑर्गेनिज्म जो रहा,
ବର୍ତ୍ତମାନ ତାକୁ କମ୍ପେନସେଟ୍ କରିବା ପାଇଁ ଯେଉଁଟା ଆପଣ ଅର୍ଗାନିଜମ୍ଟାକୁ ୟୁଜ୍ କରୁଛନ୍ତି ସେଟାକୁ କୁହାଯାଏ କ'ଣ ଲେକ୍ଟୋଟାଇପ୍। ତ ସେଇ ହିସାବରେ ଯଦି ଆପଣ ଦେଖିବେ ତାହେଲେ ଡି ଅପସନ୍ ଯେଉଁଟା ଲେଖା ହେଇଛି, ସ୍ପେସିମେନ୍ ସିଲେକ୍ଟେଡ୍ ଫ୍ରମ୍ ଦ ଓରିଜିନାଲ୍ ମାଟେରିଆଲ୍ ଫର୍ ନୋମେଲ୍ କ୍ରିଏଚର୍ ଟାଇପ୍ ୱେନ୍ ଦେର୍ ଇଜ୍ ନୋ ହୋଲୋଟାଇପ୍। ତ ହୋଲୋଟାଇପ୍ ଯେତେବେଳେ ମିସ୍ ଆଉଟ୍ ହେଇଯାଏ କିମ୍ବା ହୋଲୋଟାଇପ୍ର ମିସ୍ ମାନେ କୌଣସି ଜାଗାରେ ଆପଣ ମିସ୍ପ୍ଲେସ୍ କରିଦେଉଛନ୍ତି ସେତେବେଳେ ଆପଣଙ୍କୁ ଲେକ୍ଟୋଟାଇପ୍ ବୋଲି କୁହାଯାଏ, ଆଉ ଡି ଅପସନ୍ଟା ଆପଣଙ୍କର ଏଠି ଠିକ୍ ହେଇଯିବ। ଓକେ, ଦେନ୍ ନେକ୍ସଟ ଆମେ ଦେଖିବା 96 ଯଦି ଆପଣ ଏଇଠି ଦେଖିବେ, ସୋ 96ର ଏଇଠି ଆନ୍ସର୍ ଆସିଯିବ ଏକ୍ସଟିଙ୍କସନ୍ ରେଟ୍ ଇଜ୍। ଏକ୍ସଟିଙ୍କସନ୍ ରେଟ୍ ମାନେ କ'ଣ, ଆପଣଙ୍କର ଏମିଗ୍ରେସନ୍ ରେଟ୍ କ'ଣ ରହିବ, ଏଇଟା ଆଇଲ୍ୟାଣ୍ଡ ବାୟୋଜିଓଗ୍ରାଫିର ଏଇଟା କନ୍ସେପ୍ଟ। ସୋ ଆଇଲ୍ୟାଣ୍ଡ ବାୟୋଜିଓଗ୍ରାଫି ଯଦି ଆପଣ ଦେଖିବେ ତ ୟୁଜୁଆଲି ଲେଫ୍ଟ ସାଇଡ଼୍ରେ ଇମିଗ୍ରେସନ୍ ରେଟ୍କୁ ବୁଝାନ୍ତି ଏବଂ ରାଇଟ୍ ସାଇଡ଼୍ରେ ଏମିଗ୍ରେସନ୍ ରେଟ୍କୁ ବୁଝାନ୍ତି। ଏମିଗ୍ରେସନ୍ ମାନେ ପଳେଇଯିବା, ମାନେ ସେ ହ୍ୟାବିଟେଟ୍କୁ ଛାଡ଼ିକି ପଳେଇଯିବା। ଯେତେବେଳେ ଗୋଟେ ମେନ୍ଲ୍ୟାଣ୍ଡ କଥା ଦେଖୁଛନ୍ତି, ମେନ୍ଲ୍ୟାଣ୍ଡ ମାନେ ଯେଉଁଠି ସବୁତକ ରିସୋର୍ସେସ୍ ଆଭେଲେବୁଲ୍ ଥିବ, ତ ଅର୍ଗାନିଜମ୍ କେବେ ବି ପ୍ରିଫର୍ କରିବନି ସେଠୁ ବାହାରିକି ଯିବା ପାଇଁ। ତ ମେନ୍ଲ୍ୟାଣ୍ଡରେ ୟୁଜୁଆଲି ଏକ୍ସଟେନ୍ସନ୍ ରେଟ୍ ଆପଣଙ୍କର କମ୍ ଥାଏ। ଯେତେବେଳେ ଆପଣଙ୍କର ଲାର୍ଜର୍ ଆଇଲ୍ୟାଣ୍ଡ ଅଛି, ଗୋଟେ ବହୁତ ବଡ଼ ହାବିଟାଟ୍ ଅଛି, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଅର୍ଗାନିଜମ୍ ସେଇ ଜାଗାରେ ହିଁ ରହିବାକୁ ପସନ୍ଦ କରିବି, ବିକଜ୍ ଆପଣଙ୍କୁ କୌଣସି ପ୍ରକାରର ଲିମିଟେସନ୍ସ ଫିଲ୍ ହେବ ନାହିଁ। ଯେତେବେଳେ ଗୋଟେ ସ୍ମଲ୍ ଆଇଲ୍ୟାଣ୍ଡ ଅଛି ଏବଂ ନିୟର୍ ଦ ମେନ୍ଲ୍ୟାଣ୍ଡ ଅଛି, ସପୋଜ୍ ଧରିଦିଅନ୍ତୁ ଗୋଟେ ବହୁତ ବଡ଼ ଗୋଟେ ଏଇଠି ଗୋଟେ ମେନ୍ଲ୍ୟାଣ୍ଡ ରହିଲା ଏଇଟା, ଓକେ, ଏବଂ ଛୋଟ ଗୋଟେ ଆଇଲ୍ୟାଣ୍ଡ ଅଛି, ଦେନ୍ ଇଜିଲି ଆପଣଙ୍କର ଏଠି ଲୋକ ଅର୍ଗାନିଜମ୍ ମୁଭ୍ କରିକି ଯାଇପାରିବେ ବିକଜ୍ ଡିଷ୍ଟାନ୍ସ କମ୍ ଅଛି। କିନ୍ତୁ ଯେତେବେଳେ ଆପଣଙ୍କର ଗୋଟେ ସ୍ମଲ୍ ଆଇଲ୍ୟାଣ୍ଡ ଅଛି ଆଉ ବହୁତ ଦୂରରେ ଅଛି, ତ ସେଇ ଜାଗାରେ କ'ଣ ହେବ, ଆପଣଙ୍କର ଅର୍ଗାନିଜମ୍ ମାନେ ବେଶୀ ମାନେ ସେ ଜାଗାରେ କମ୍ୟୁନିକେସନ୍ ପାଇଁ ଆପଣଙ୍କୁ ପ୍ରୋବ୍ଲେମ୍ ହେବ। ତ ୟୁଜୁଆଲି କ'ଣ ହୁଏ, ଯେତେବେଳେ ଗୋଟେ ଛୋଟ ଆଇଲ୍ୟାଣ୍ଡ ରହିଲା, ଛୋଟ ଆଇଲ୍ୟାଣ୍ଡ ଭିତରେ ରିସୋର୍ସେସ୍ ବି ଆପଣଙ୍କର କମ୍ ରହିବ, ଯେତେବେଳେ ସେ ମେନ୍ଲ୍ୟାଣ୍ଡ ପାଖରେ ଅଛି ତ ଇଜିଲି ଅର୍ଗାନିଜମ୍ ମାନେ ମେନ୍ଲ୍ୟାଣ୍ଡରୁ ଆଇଲ୍ୟାଣ୍ଡକୁ ସେମାନେ କ'ଣ କରିପାରିବେ, ସିଫ୍ଟ କରିପାରିବେ। ବଟ୍ ଯେତେବେଳେ ଗୋଟେ ଅର୍ଗାନିଜମ୍ ମାନେ ବହୁତ ଡିଷ୍ଟାନ୍ସରେ ଆଭେଲେବୁଲ୍ ଅଛି, ବର୍ତ୍ତମାନ ଡିଷ୍ଟାନ୍ସରେ ଆଭେଲେବୁଲ୍ ରହିବାର ମେଜର୍ ପ୍ରୋବ୍ଲେମ୍ ହେଲା କ'ଣ, ଯଦି ସେମାନେ ସେଇ ପର୍ଟିକୁଲାର ଅର୍ଗାନିଜମ୍ରେ ରହିଲେ ଆଉ ସେମାନଙ୍କର ରିସୋର୍ସେସ୍ ସରିଗଲା, ଦେନ୍ ସେମାନେ କାହା ଉପରେ ଡିପେଣ୍ଡ କରିବେ। ତ ୟୁଜୁଆଲି କ'ଣ କରନ୍ତି, ଯେଉଁ ଆଇଲ୍ୟାଣ୍ଡ ଗୁଡ଼ାକ ମେନ୍ଲ୍ୟାଣ୍ଡରୁ ଟିକେ ଦୂର ଥାଏ ସେଇଠିକି ଅର୍ଗାନିଜମ୍ ମାନେ ବେଶୀ ଯିବାକୁ ପସନ୍ଦ କରନ୍ତି ନାହିଁ, କିମ୍ବା ଯଦି ସେଇ ଆଇଲ୍ୟାଣ୍ଡରେ ଯଦି କି ଅର୍ଗାନିଜମ୍ ବି ଅଛି ସେମାନେ ବି ପ୍ରିଫର୍ କରନ୍ତି କେମିତି ଆମେ ଗୋଟେ ମେନ୍ଲ୍ୟାଣ୍ଡକୁ ପଳେଇଯିବୁ, କିମ୍ବା ଗୋଟେ ଆମେ ଏମିତି ଗୋଟେ ଲ୍ୟାଣ୍ଡକୁ ଯିବୁ ଯେଉଁ ଜାଗାରେ କୌଣସି ପ୍ରକାରର ରିସୋର୍ସେସ୍ର ଲିମିଟେସନ୍ ନଥିବ, କିମ୍ବା ଗୋଟେ ଆମେ ଲାର୍ଜର୍ ଆଇଲ୍ୟାଣ୍ଡସ୍କୁ ପଳେଇଯିବୁ। ତ ୟୁଜୁଆଲି ଯେଉଁ ସ୍ମଲ୍ ଆଇଲ୍ୟାଣ୍ଡ ଗୁଡ଼ାକ ବହୁତ ଦୂରରେ ଥାଏ ସେମାନେ ପ୍ରିଫର୍ କରନ୍ତି କି ଆମେ ପଳେଇଯିବୁ ଏଇଠୁ, ବିକଜ୍ ଯେତେବେଳେ ଏରିଆ ଆପଣଙ୍କର ଛୋଟ, ରିସୋର୍ସେସ୍ ବି ଛୋଟ, ଆପଣଙ୍କର ମାନେ ହାବିଟାଟ୍ ୱାଇଜ୍ ବି କମ୍ ରହିବ, ବିକଜ୍ ଏରିଆ ୱାଇଜ୍ ମାନେ ଯେଉଁ ଜାଗାରେ ସେମାନେ ରହୁଛନ୍ତି ସେମାନେ ନିଷ୍ଠକୁ ନେଇକି ବି ଆପଣଙ୍କର ଲିମିଟେସନ୍ ଆସିଲା, ଖାଦ୍ୟକୁ ନେଇକି ବି ଆପଣଙ୍କର ଲିମିଟେସନ୍ ଆସିଲା। ତ ୟୁଜୁଆଲି ସେମାନେ ପ୍ରିଫର୍ କରନ୍ତି କି ସେ ଜାଗାକୁ ସେମାନେ ଛାଡ଼ିକି ପଳେଇବେ, ସୋ ଦେଟ୍ କି ଗୋଟେ ଲାର୍ଜର୍ ଆଇଲ୍ୟାଣ୍ଡକୁ ଯଦି ସେମାନେ ଗଲେ ତ ସେ ଜାଗାରେ ସେମାନେ ସଷ୍ଟେନ୍ କରିପାରିବେ। ପାଖରେ ଯେଉଁ ଆଇଲ୍ୟାଣ୍ଡସ୍ ମାନେ ରହୁଛନ୍ତି ମେନ୍ଲ୍ୟାଣ୍ଡର ପାଖାପାଖି ଆଇଲ୍ୟାଣ୍ଡ, ସେମାନଙ୍କର ତ କିଛି ପ୍ରୋବ୍ଲେମ୍, ବିକଜ୍ ଦରକାର ପଡ଼ିଲେ ସେମାନେ ପଳେଇଲେ ମେନ୍ଲ୍ୟାଣ୍ଡ ପୁଣି ଥରେ ବାପସ ପଳେଇ ଆସିଲେ, ତ ସେମାନଙ୍କର ବେଶୀ ଇସ୍ୟୁ ହେବ ନାହିଁ, ତ ଏକ୍ସଟେନ୍ସନ୍ ରେଟ୍ ସେମାନଙ୍କର ଏତେ ହାଇ ହେବ ନାହିଁ, ବିକଜ୍ ସେ ଜାଗାରେ ଗୋଟେ ନର୍ମାଲ୍ କୋରିଲେସନ୍ ମେଣ୍ଟେନ୍ ହେଇକି ରହିଲା, ଗୋଟେ ବାଲାନ୍ସ ଇକ୍ୱିଲିବ୍ରିୟମ୍ କଣ୍ଡିସନ୍ ହେଇକି ରହିଲା। ବଟ୍ ୟୁଜୁଆଲି ଯେଉଁ ସ୍ମଲର୍ ଆଇଲ୍ୟାଣ୍ଡ ଗୁଡ଼ାକ ବହୁତ ମେନ୍ଲ୍ୟାଣ୍ଡରୁ ବହୁତ ଦୂରରେ ଥାଏ ସେମାନେ ପ୍ରିଫର୍ କରନ୍ତି ନାହିଁ ସେଇଠି ରହିବା ପାଇଁ, ବିକଜ୍ ସବୁ ଜିନିଷ ଆମର କ'ଣ ଲିମିଟେଡ଼୍ ହେଇଯାଉଛି, ସେମାନେ ପ୍ରିଫର୍ କରନ୍ତି କି ଆମେ କେମିତି ଗୋଟେ ମେଜର୍ ଜାଗାକୁ ପଳେଇଯିବୁ, ଗୋଟେ ମେନ୍ଲ୍ୟାଣ୍ଡକୁ ଆମେ ପଳେଇଯିବୁ ଯେଉଁଠି ସବୁ ପ୍ରକାର ରିସୋର୍ସେସ୍ ଆଭେଲେବୁଲ୍ ଥିବ। ତ ଯେତେବେଳେ ଆପଣଙ୍କର ମେଜର୍ ଏଇ ପ୍ରକାରର ଆକ୍ଟିଭିଟିଜ୍ ଦେଖାଉଛନ୍ତି, ଦ୍ୟାଟ୍ ମିନ୍ସ ଆପଣଙ୍କର ଏମିଗ୍ରେସନ୍ ହେବ, ଦ୍ୟାଟ୍ ମିନ୍ସ ଆପଣ ନିଜର ଲୋକାଲିଟି ଛାଡ଼ିକି ପଳେଇଯିବେ, ଏମିଗ୍ରେସନ୍ କିମ୍ବା ଏକ୍ସଟିଙ୍କସନ୍ ରେଟ୍। ତ ଏକ୍ସଟିଙ୍କସନ୍ ରେଟ୍ ୟୁଜୁଆଲି ସ୍ମଲର୍ ଆଇଲ୍ୟାଣ୍ଡ ଯେଉଁଟାକି ଆପଣଙ୍କର ମେନ୍ଲ୍ୟାଣ୍ଡରୁ ବହୁତ ଦୂରରେ ଥାଏ ସେଇ ଜାଗାରେ ଆପଣଙ୍କର ବେଶୀ ହୁଏ। ଓକେ, ଦେନ୍ ଆମଙ୍ଗ୍ ଦ ଫଲୋଇଂ ହୁଇଚ୍ ଇଜ୍ ନଟ୍ ଆନ୍ ଏଣ୍ଡେଞ୍ଜର୍ଡ ଆନିମଲ୍, ଆମଙ୍ଗ୍ ଦ ଫଲୋଇଂ ହୁଇଚ୍ ଇଜ୍ ନଟ୍ ଆନ୍ ଏଣ୍ଡେଞ୍ଜର୍ଡ ଆନିମଲ୍, ଏଇଟାରେ ଆପଣଙ୍କର ଆସିଯିବ ସି ଅପସନ୍, ଆଇ ମିନ୍ ସରି ଡି ଅପସନ୍ ଆସିଯିବ। ଇଏ ସବୁ ଏଣ୍ଡେଞ୍ଜର୍ଡ଼ରେ ଯିବେ, ଇଏ ସବୁ ଏଣ୍ଡେଞ୍ଜର୍ଡ଼ରେ ଯିବେ ଆପଣଙ୍କର। ଓକେ, ଓନ୍ଲି ରେସସ୍ ମଙ୍କି ଆପଣଙ୍କର ଆସିଯିବ, ଆଇ ଥିଙ୍କ୍ ଲିଷ୍ଟ କନ୍ସର୍ନ ଭିତରେ ଆପଣଙ୍କର ରେସସ୍ ମଙ୍କି ଆସୁଛି, ତ ସେଇଟା ପ୍ରବ୍ଲେମାଟିକ୍ ନୁହଁ। ହ୍ୱିଚ୍ ଟାଇପ୍ ଅଫ୍ ହାର୍ଟ ଇଜ୍ ଦେର୍ ଇଜ୍ ଏ ମିକ୍ସିଂ ଅଫ୍ ଅକ୍ସିଜିନେଟ୍ ଆଣ୍ଡ ଡିଅକ୍ସିଜିନେଟେଡ୍ ବ୍ଲଡ୍, ଓଭିୟସ୍ କଥା ଆମ୍ଫିବିଆନ୍ସ ମାନଙ୍କର ଦେଖାଯାଏ, ଫ୍ରଗ୍ କମନ୍ ଜିନିଷ। ସ୍ପେସିସ୍ ଦାଟ୍ ହାଭ୍ ଏ ଡିସ୍ପ୍ରପୋର୍ସନେଟ୍ଲି ଲାର୍ଜ ଇମ୍ପାକ୍ଟ ଅନ୍ ଦ ମେଣ୍ଟେନାନ୍ସ ଅଫ୍ ଆନ୍ ଇକୋସିଷ୍ଟମ୍ ବାୟୋଡାଇଭର୍ସିଟି ଦାଟ୍ ଆର୍ ଏଫର୍ଟ୍ ୱାସ୍
ଆକ୍ଚୁଆଲି ଏମାନଙ୍କୁ କି ଷ୍ଟୋନ୍ ସ୍ପେସିସ୍ ବୋଲି କୁହାଯାଏ। କି ଷ୍ଟୋନ୍ ସ୍ପେସିସ୍ ଆମେ ସେମାନଙ୍କୁ କହୁ ଯେଉଁମାନଙ୍କର ରେସ୍ପନ୍ସରେ ବାକି ବହୁତ ଗୁଡ଼ିଏ ଅର୍ଗାନିଜମ୍ ଆଉ ବହୁତ ଗୁଡ଼ିଏ ପ୍ଲାଣ୍ଟ ଆନିମଲ୍ସ ଆପଣଙ୍କୁ ଗୋଟେ ପର୍ଟିକୁଲାର ଏରିଆରେ ଆପଣଙ୍କୁ ଦେଖିବାକୁ ମିଳେ। ତ ପୁରା ଏମାନେ ବାୟୋଡାଇଭର୍ସିଟିର ମେଣ୍ଟେନାନ୍ସ ହିଁ ଏମାନଙ୍କ ଉପରେ ଡିପେଣ୍ଡ କରେ। ତ ସେମାନଙ୍କୁ ଆମେ କି ଷ୍ଟୋନ୍ ସ୍ପେସିସ୍ ବୋଲି କହୁ। ତ 99ରେ ଏଠି ଆପଣଙ୍କର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ଓକେ, ଦେନ୍ ନେକ୍ସଟ ଆପଣ ଦେଖିବେ ବାୟୋଡାଇଭର୍ସିଟି ହଟସ୍ପଟ୍ସ ଆର୍ ମେନ୍ଲି ଲୋକେଟେଡ୍ ଆଟ୍, ସୋ ଦେ ଆର୍ ମେନ୍ଲି ଲୋକେଟେଡ୍ ଆଟ୍ ଟ୍ରପିକାଲ ରିଜନ୍ସ। ସୋ ଏଠି ଆପଣଙ୍କର ଅପସନ୍ ଆସିଯିବ ଅପସନ୍ ନମ୍ବର ସି, ଟ୍ରପିକାଲ ରିଜନ୍ସ ମାନଙ୍କରେ ଖାସ କରିକି ବାୟୋଡାଇଭର୍ସିଟିର ହଟସ୍ପଟ୍ ଏରିଆ ଆପଣଙ୍କୁ ସବୁଠୁ ବେଶୀ ମିଳିବ। ସୋ ମୁଁ ଆଶା କରୁଛି ଆପଣମାନଙ୍କୁ ହେଲ୍ପ ହେଇଥିବ ଏସବୁ ସିରିଜ୍ ଦେଖିକି। ଯଦି ଆମେ ଏଇଟା ତ ଆମେ 2016ରୁ ଆମେ ଏବେ ତାକୁ ସାରିଲେ, ନେକ୍ସଟ କିଛିଟା ସିରିଜ୍ ଭିଡ଼ିଓଜ୍ ମୁଁ ଆପଣଙ୍କ ସହିତ ଅପଲୋଡ଼ କରିବି, ସେୟାର କରିବି କିଛିଟା ଭିଡ଼ିଓଜ୍ ଯେଉଁଟାକି ଆମେ 2018ରେ ଯେଉଁ ଆପଣଙ୍କର ଏକ୍ଜାମ୍ ହେଇଥିଲା ତା'ର, ସୋ 2018ର SSB ଜୁଲୋଜି ଲେକ୍ଚରସିପ୍ ପାଇଁ ଯେଉଁଟା ହେଇଥିଲା ତା'ର ଭିଡ଼ିଓଜ୍ କିଛିଟା ନେକ୍ସଟ ସିରିଜ୍ରେ ମୁଁ ଆପଣଙ୍କ ସହିତ କିଛିଟା ସେୟାର କରିଦେବି। ସୋ ଆଇ ହୋପ୍ କି ଆପଣମାନଙ୍କୁ ସେଇଥିରୁ ବହୁତ ଗୁଡ଼ିଏ ହେଲ୍ପ ହେଇଯିବ ଏବଂ ଆପଣଙ୍କର ପ୍ରିପାରେସନ୍ ପାଇଁ ବି ଏଇ ଜିନିଷଟା ହେଲ୍ପ ହେବ। ସୋ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ସିରିଜ୍ ଆପଣଙ୍କୁ ହେଲ୍ପଫୁଲ୍ ଲାଗିଛି, ଆପଣମାନଙ୍କୁ କିଛିଟା ଭ୍ୟାଲୁଏବୁଲ୍ ଇନଫର୍ମେସନ୍ ମିଳିଛି, ଦେନ୍ ଏଇ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଜ୍କୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। କିଛି ବି ଯଦି ଆପଣମାନଙ୍କ ଭିତରେ ଡାଉଟ୍ ଅଛି, ଆପଣଙ୍କର କିଛି କ୍ୱେରିଜ୍ ଅଛି, ଦେନ୍ ଆପଣମାନେ ମୋତେ କମେଣ୍ଟ ସେକ୍ସନ୍ରେ ପଚାରି ଦେଇପାରିବେ। ମୁଁ ଚେଷ୍ଟା କରିବି କି ମୋର ଯାହା ସବୁ କ୍ୱେଶ୍ଚନ୍ସକୁ ସର୍ଟ ଆଉଟ୍ କରିବା ପାଇଁ ଏବଂ ଆପଣଙ୍କର ଆନ୍ସର୍ସ ଦେବା ପାଇଁ। ଓକେ, ସୋ ଥ୍ୟାଙ୍କ ୟୁ ଅଲ୍, ହାଭ୍ ଏ ଗୁଡ଼୍ ଡେ, ନମସ୍କାର, ରହିଲି।